ଆପଣଙ୍କୁ ନ ଜଣେଇକି ବି ସେ ଅନ୍ୟ ମହିଳାମାନଙ୍କ ସହିତ ବହୁତ ସମ୍ପର୍କ ରଖୁଥିଲେ ସେଠୁ ତାପରେ ସେ ଦେଖିଲେ ଏଇ ଯେଉଁ ମନ୍ତ୍ରୀ ହେଲା ପରେ ମୋ ପାଖକୁ ଆହୁରି ନୂଆ ନୂଆ ଭଲ ଭଲ ଲୋକ ଆସିବେ ଇଏ ସବୁବେଳେ ଟାର୍ଗେଟରେ ରହିଲା ମୁଁ ଆସିଲା କ୍ଷଣି ଆସି କ୍ୱାର୍ଟରରେ ପହଞ୍ଚିଲା ସେଇଟା ତାଙ୍କ ପାଇଁକି ବେଶୀ ଅସୁବିଧା ହେଲା ଏମିତି ବି କେତେ କେସ୍ ସେ ଏରିଆରେ ଅଛି ଯଦି ଦିନକୁ ଦିନ ଖୋଜାଯିବ ମାନେ 15-17 ବର୍ଷର କେସ୍କୁ ଖୋଜାଯିବ ଏରିଆରେ ବହୁତ କେସ୍ ବାହାରିବ ମାନେ ପୁରା ସାଂଘାତିକ କେସ୍ ବାହାରିବ ତାଙ୍କର ଅନେକ ମହିଳାଙ୍କ ସହିତ ସମ୍ପର୍କ ଯେଉଁ କଥା ସେ ନିଜେ ବି କହିଛନ୍ତି ମୋତେ ଯେଉଁ ପ୍ରଥମ ଥର ବିଶାଖାପାଟଣା ନେଇକି ସେଠି ମଦ ଫଦ ପିଆଇକି ଜବରଦସ୍ତି କରିକି ଯେତେବେଳେ ମୁଁ ରାଜି ନ ହୋଇଥିଲି ସେ ମଙ୍ଗଳସୂତ୍ର ପିନ୍ଧେଇ ଇଏ କରି ଯେ ମୁଁ ବାହାହେଲି ସବୁଦିନ ପାଇଁକି ମୁଁ ରଖିବି ଇଏ କରିବି ତେଣୁ ଆମକୁ ରିଲେସନ୍ ରଖିବାକୁ ପଡ଼ିବ ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30 ପ୍ରେଜେଣ୍ଟିଂ ସ୍ପନ୍ସର୍ ହ୍ୟାଣ୍ଡ କ୍ରାଫ୍ଟିଂ ବ୍ଲେସିଂସ୍ ସିନ୍ସ 1936 ଖିମ୍ଜି